କଣ କରିବି? ବୋଉ ଯାଇ ଟଙ୍କା ଦେଇଥିଲା ସଉଦା କିଣିବାକୁ। ସେ ଟଙ୍କାର ସବୁ ହୋଟେଲରେ ପେଟେ ଖାଇଦେଲି। ବୋଉ ଜାଣିଲେ ପାଟି କରିବ। କଣ କରିବି? ଯାଉଛି ଡାକ୍ତର ପାଖକୁ ଯାଇ ମାଗଣା ଔଷଧ ନେଇ ବୋଉକୁ ଦେଖାଇବି। ସାର୍ ନମସ୍କାର। ନମସ୍କାର। କ'ଣ ହେଇଛି? କି କଥା? ମୁଁ ଯଦି ଜାଣିଥାନ୍ତି ମୋର କଣ ହେଉଛି ତାହେଲେ ମୁଁ ଆପଣଙ୍କ ପାଖକୁ କଣ ପାଇଁ ଆସିଥାନ୍ତି? ଆରେ ମୋର କହିବା କଥା, କେଉଁଟା କ'ଣ ହେଉଛି କୁହ। ମୋର ପେଟ କଣ ହେଉଛି? ପେଟ କ'ଣ ହେଉଛି? କି କଥା? ମୁଁ ଯଦି ପେଟରେ କଣ ହେଉଛି ଜାଣିପାରନ୍ତି ତାହେଲେ ମୁଁ ଆପଣଙ୍କ ପାଖକୁ କାହିଁକି ଆସନ୍ତି? ହଁ ଯେ, ତୋର ପେଟ ପୀଡ଼ା ହେଉଛି କି କାଟି ହେଉଛି କି ମାରି ହେଉଛି, କ'ଣ ହେଉଛି? ଏମିତି କି ମୋର ପେଟ କଣ ହେଉଛି ମୁଁ ଜାଣିପାରୁନି। ଆରେ ଚାଲିଲେ ବୁଲିଲେ କଷ୍ଟ ହେଉଛି? ନା, ଚାଲି ହେଉଛି ତ, ନହେଲେ ଚାଲିକି ଆସିଥାନ୍ତି କେମିତି? ଆର କିଛି ହେଉନି। ଗୋଟେ ପ୍ରହସନ କରୁଛି, ଭିଟାମିନ୍ ଇଞ୍ଜେକ୍ସନଟେ ଦେଇଦେବି। ତାହେଲେ ତୁମକୁ ଗୋଟେ ଇଞ୍ଜେକ୍ସନ ନେବାକୁ ପଡ଼ିବ। ନାଇଁ ସାର୍, ଇଞ୍ଜେକ୍ସନ ନୁହେଁ, ବଟିକା ଦିଅନ୍ତୁ। ଚୁପ୍ କର, ହାତ ଦେଖା, ଇଞ୍ଜେକ୍ସନ ଦେବି। ନାଇଁ ସାର୍, କାଟିବ। କିଛି ହେବନି, ଦେଖା। କାଟୁଛି, ମରିଗଲି। ଏବେ ଯାଅ, ଠିକ୍ ହେଇଯିବ ପେଟ। ଯାଅ, ଖିଆଲ କମି, ଯାଅ। ଆଚ୍ଛା, ମୋ ଦେହରେ ଇଞ୍ଜେକ୍ସନ ଦେଲୁ। ଇଞ୍ଜେକ୍ସନ ଦେଲେ କେତେ କଷ୍ଟ ହୁଏ ତୁ ଆଜି ଜାଣିବୁ। ମାରିଦେଲା ରେ। ଧର, ତାକୁ ଧର, କିଏ ଗୋଟେ ଅଛି ତାକୁ ଧର।